ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟାଂଶି। ମୋ ବୟସରେ ବହୁତ ଛୋଟ ହେଲେ ଆମ ଟିଚର କହନ୍ତି ଆମେ ଏ ଦେଶର ଭବିଷ୍ୟତ। ଏଇ ବୟସରେ ଆମକୁ ଯେମିତି ଶିକ୍ଷା ମିଳିବ ଆମେ ସେମିତି ବଡ଼ ହବା। ସେଥିପାଇଁ ତ ମୁଁ କିଛି ସମୟ ଫୋନରେ ବିତେଇଥାଏ, ହେଲେ ଫୋନରେ ଗେମ୍ ଖେଳିପାରୁନି କିଛି ଶିଖିବା ପାଇଁ। ସମୟ ତ ବହୁତ ବଦଳି ଯାଇଛି, ହେଲେ ସେ ସୁବିଧା ଆମ ବାପା ମାଙ୍କ ସମୟରେ ନଥିଲା ଯେଉଁ ସୁବିଧା ଆମକୁ ମିଳିଛି। ଆଜି ହେଉଛି ଚିଲଡ୍ରେନ୍ସ ଡେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନରେ ଶିଶୁମାନଙ୍କ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ, କାହିଁକିନା ସେ ଠିକ୍ ଜାଣିଛନ୍ତି ଶିଶୁମାନେ ହିଁ ସଠିକ୍ ବାଟରେ ଯାଇପାରିବେ ଆଉ ଠିକ୍ ଶିକ୍ଷା ପାଇପାରିବେ, ତାହେଲେ ତ ଆମ ଦେଶ ବଦଳି ପାରିବ। ଆସନ୍ତୁ ଆମେ ନିଜକୁ ତିଆରି କରିବା, ସବୁ ଜାଗାରୁ ଭଲ ଜିନିଷ ଶିଖିବା, ଗୁରୁଜନମାନଙ୍କର କଥା ମାନିବା, ଭଲ ପିଲାଟିଏ ହେବା।